ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ବ୍ରେକଫାଷ୍ଟ, ଯାହାର ନାଁ ହେଉଛି ଚାଉଳ ବରା। ଏଇଟା ଖାଇବାକୁ ବହୁତ ଟେଷ୍ଟି। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏରିଆରେ ଏଇଟା ବହୁତ ଫେମସ୍। ହେଲେ ଚାଉଳ ବରାର ରେସିପି ପ୍ରସ୍ତୁତ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ରେସିପି ପସନ୍ଦ ଆସିଲେ ଗୋଟେ ଲାଇକ୍ ସିଓର କରନ୍ତୁ ଆଉ ଫ୍ରେଣ୍ଡସ୍, ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚାଉଳ ବରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଉଷୁନା ଚାଉଳ ଦରକାର। ମୁଁ ଏଠି 2 କପ୍ ଉଷୁନା ଚାଉଳ ନେଇଛି। ଦେଖନ୍ତୁ, ଭଲ ଉଷୁନା ଚାଉଳ ନେବେ, କାହିଁକି ନା ଆମର ଚାଉଳ ବରାଟି ଉଷୁନା ଚାଉଳରେ ହେଇଥାଏ। ଅଧା କପ୍ରୁ ଟିକେ କମ୍ ମୁଁ ବିରି ନେଇଛି। ଅଳ୍ପ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଛି। ଅଳ୍ପ ଟିକେ ଜୁଆଣି ଦରକାର। ସ୍ୱାଦ ଅନୁସାରେ ଲୁଣ ଦରକାର। ଅଳ୍ପ ଟିକେ ଖାଇବା ସୋଡ଼ା ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ସୁପର ଟେଷ୍ଟି ଚାଉଳ ବରା। ମୁଁ ଚାଉଳ ଆଉ ବିରିକୁ ଆଗରୁ ବତୁରେଇକି ରଖିଦେଇଥିଲି। ମୁଁ ଉଷୁନା ଚାଉଳକୁ 10ରୁ 12 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି ଆଉ ବିରିକୁ 5ରୁ 6 ଘଣ୍ଟା ବତୁରେଇ ଦେଇଥିଲି। ଦୁଇଟାଯାକ ଭଲ ଭାବରେ ବତୁରେଇ ଯାଇଛି। ଏବେ କ'ଣ କରିବା? ଆକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସେଥିଲାଗି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ସବୁ ଚାଉଳକୁ ପକାଇଦେବା। ଚାଉଳକୁ ଗ୍ରାଇଣ୍ଡ କରିବା ସମୟରେ ମନେ ରଖିଥିବେ, ପ୍ରଥମେ 2ରୁ 3 ଚାମଚ ପାଣି ଦେଇକି ଗ୍ରାଇଣ୍ଡ କରିବେ। ତାପରେ ଗୋଟେ ଚାମଚ ଗୋଟେ ଚାମଚ ପାଣି ଦେଇକି ଗୋଟେ ଥିକ୍ ପେଷ୍ଟ ବନେଇବେ। ଯେମିତି ମୋଟା ପେଷ୍ଟ ହେବ, ବେଶୀ ପତଲା କରିବେନି। ଚାଲନ୍ତୁ ଏବେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଆଣିଛି ହେରି। କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଛି ଆଉ ମୋଟା ଗ୍ରାଇଣ୍ଡ ହେଇଛି। ଦେଖନ୍ତୁ, ଆକୁ ବେଶୀ ପତଳା କରିବେନି। ଏବେ କ'ଣ କରିବା? ଆମେ ବିରିକୁ ଗ୍ରାଇଣ୍ଡ କରିନେବା। ମୁଁ ବିରିକୁ ଗୋଟେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଛି, କାହିଁକିନା ବିରି ଆମର ପୁରା ଅଳ୍ପ ଅଛି। ତାକୁ ବି ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ କରିନେଲି। ଏବେ ଗୋଟେ ବଡ଼ ବାଉଲଟେ ନେଇଯିବା। ସେଇଥିରେ ବିରିକୁ ପକାଇକି ଭଲ ଭାବରେ ତାକୁ ଫେଣ୍ଟି ନେବା। 4ରୁ 5 ମିନିଟ୍ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ବିରିଟି ଭଲ ଭାବରେ ଫ୍ଲଫି ହେଇଯିବ। ଆମ ଚାଉଳ ବରାଟା ବି ବହୁତ ଟେଷ୍ଟି ଆସିବ। ଦେଖନ୍ତୁ, ଭଲ ଭାବରେ 4ରୁ 5 ମିନିଟ୍ ଭଲ ଭାବରେ ଫେଣ୍ଟି ନେବେ। ବିରିଟି ଭଲ ଭାବରେ ଫେଣେଇ ହେଲା କି ନାହିଁ ଟେଷ୍ଟ କରିବା ପାଇଁ ପ୍ରଥମେ ଆମେ ଟିକେ ପାଣି ନେଇକି ସେଥିରେ ପକାଇଦେବା ବିରି ବାଟରକୁ। ଦେଖନ୍ତୁ, ଏଇଟା ଫୁଲୁଛି, ମାନେ ଭଲ ଭାବରେ ଫେଣେଇ ହେଇଗଲାଣି। ଏବେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେଇଟାକୁ ପକାଇକି ମିଶାଇ ନେବା। ଚାଉଳ ବଟା ବିରିକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ ଏମିତି ଫେଣ୍ଟି ନେବା। ଆପଣ ଯେତେ ଭଲ ଭାବରେ ଫେଣ୍ଟିକି ମିଶାଇବେ, ସେତେ ଫ୍ଲଫି ଆଉ କ୍ରଞ୍ଚି ଆମର ଚାଉଳ ବରା ବନିବ। ସେଥିଲାଗି ବିରିକୁ ଭଲ ଭାବରେ ଫେଣେଇ ନେବେ ଆଉ ଚାଉଳକୁ ମିଶାଇ ସାରିଲା ପରେ ବି 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଏମିତି ଫେଣେଇ ନେବେ ବା ମିଶାଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲି। ତା'ର କ୍ୱାଣ୍ଟିଟି ବି କେତେ ବଢ଼ିଆ, ମାନେ ଡବଲ୍ ହେଇଯାଇଛି ଫେଣେଇବା ଦ୍ୱାରା। ଏବେ କ'ଣ କରିବା? ଆକୁ ଆମେ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ରଖିନେବା। ମୋର ଏଠି ଖରାଦିନ ଚାଲିଛି, ସେଥିଲାଗି ମୁଁ 5ରୁ 6 ଘଣ୍ଟା ରଖୁଛି। ଶୀତ ଦିନ ହେଲେ 10ରୁ 12 ଘଣ୍ଟା ରଖିନେବେ। 6ରୁ 7 ଘଣ୍ଟା ପରେ ଦେଖନ୍ତୁ, ମୋ ବାଟରଟି ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଆପଣଙ୍କୁ ଖେଳେଇକି ଦେଖେଇ ନେଉଛି, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଏବେ ଆମେ ଆଉ ଥରେ 1ରୁ 2 ମିନିଟ୍ ଭଲ ଭାବରେ ଫେଣେଇ ନେବା। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଯେତେ ଥର ଭଲ ଭାବରେ ଫେଣେଇବେ, ସେତେ ଆମର ବରାଟି ଟେଷ୍ଟି ହେବ ଆଉ ବହୁତ ଫୁଲି ଫୁଲି କ୍ରଞ୍ଚି ହେବ। ମୁଁ ଆଉ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଫେଣ୍ଟି ନେଲି। ସେଇଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଗୋଟେ ସାନ ଚାମଚ ଲୁଣ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ହାଫ୍ ଚାମଚ ଜୁଆଣି ପକାଇ ନେବା। ଅଦା ଆଉ କଞ୍ଚାଲଙ୍କାକୁ ଯେଉଁ ଛେଚିକି ରଖିଛେ, ସେଇ ଅଦା କଞ୍ଚାଲଙ୍କା ପକାଇ ନେବା। ଅଦା କଞ୍ଚାଲଙ୍କା ପକାଇବା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଅଳ୍ପ ଟିକେ 2 ପିଞ୍ଚ ଏମିତି ହେବ ଆମେ ଖାଇବା ସୋଡ଼ା ପକାଇ ନେବା। ବେଶୀ ଖାଇବା ସୋଡ଼ା ପକାଇବେନି, କାହିଁକିନା ଆମେ ଭଲ ଭାବରେ ଫେଣେଇଛେ ଆଉ ତାକୁ ଫୁଲିବା ପାଇଁ ବି ରଖିଥିଲେ। ବେଶୀ ଖାଇବା ସୋଡ଼ା ଦରକାର ନାହିଁ। ଅଳ୍ପ 2 ପିଞ୍ଚ ଏମିତି ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଚାଲନ୍ତୁ ବରା ଛାଣି ନେବା। ବରା ଛାଣିବା ପାଇଁ ମୁଁ କ'ଣ କରିଛି? ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲ ଗରମ କରି ନେଇଛି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଲା କି ନାହିଁ ଚେକ୍ କରିବା ପାଇଁ ଅଳ୍ପ ଟିକେ ବାଟରରୁ ପକାଇ ନେଉଛି। ଦେଖନ୍ତୁ, ଏଇଟା ପକଉ ପକଉ ଉପରକୁ ଉଠି ଆସିଲାଣି, ମାନେ ଆମର ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ବାଟରୁ ଅଳ୍ପ ଟିକେ ଟିକେ ଛୋଟ ଛୋଟ କରିକି ବରାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଛୋଟ ଛୋଟ କରିକି ଏମିତି ବରା ପକାଇବେ। ଆମେ ଯେମିତି ବଡ଼ି ପାରୁଛେ, ମାନେ ଟିକେ ବଡ଼ ସାଇଜ୍ ବଡ଼ି ଭଳି, ସେମିତି ଆମେ ବରାକୁ କରିବା, ଯେମିତି ଗୋଲ ଗୋଲ ରହିବ। ଦେଖନ୍ତୁ, ବରା ଗୁଡ଼ିକ ପକଉ ପକଉ ତେଲ ଉପରକୁ ଉଠି ଆସୁଛି, ମାନେ ଆମେ ଭଲ ଭାବରେ ବିରି ଆଉ ଚାଉଳକୁ ଫେଣେଇଥିଲେ। ମୁଁ ଯେତିକି ଷ୍ଟେପ୍ରେ ଆପଣଙ୍କୁ ଫେଣେଇବାକୁ କହିଛି, ସେଇ ଅନୁସାରେ ଭଲ ଭାବରେ ଫେଣେଇବେ। ତା ଦେହରେ ଏମିତି ଆମର ବରା ଗୁଡ଼ିକ ଫୁଲି ଫୁଲି ହେବ। ଦେଖନ୍ତୁ, ବରା ଗୁଡ଼ିକ କେତେ ବଢ଼ିଆ ଫୁଲିଯିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମଝିରେ ମଝିରେ ଓଲଟ ପାଲଟ କରିନେଉଥିବେ। ଦେଖନ୍ତୁ, କେତେ ବଢ଼ିଆ ଗୋଲ ଗୋଲ ହେଇଛି ଆମର ବରା। ବରାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇଟା ଚାଉଳ ବରା, ଏମିତି ହିଁ କଲର୍ ଦେଖାଯାଏ, ଲାଇଟ୍ କଲର୍, ବେଶୀ ଡିପ୍ କଲର୍ ଆସେନି। ଏବେ ଆମେ ବରାକୁ ପ୍ଲେଟ୍କୁ ବାହାର କରିନେବା। ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରଞ୍ଚି ଅଛି। ଦେଖନ୍ତୁ, କେତେ ବଢ଼ିଆ କ୍ରଞ୍ଚି ଆଉ ଗୋଲ ଗୋଲ ବରା ହେଇଛି ଆମର। ଆମେ ଆଉ ଥରେ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଏଇଟାକୁ ଆମେ ଛାଣିବା। ଖାଲି ମନେ ରଖିଥିବେ, ଷ୍ଟାର୍ଟିଂରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଇଟ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ବେଶୀ ଡାର୍କ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେନି, କାହିଁକିନା ଯଦି ଆପଣ ବେଶୀ ଭାଜିଦେବେ ନା, ବରା ଗୁଡ଼ିକ ବହୁତ ଟାଣ ହେଇଯିବ। ସେ ଲାଗି ଟିକେ ଲାଇଟ୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚାଉଳ ବରା। ଆପଣଙ୍କୁ ଦେଖି ନେଉଛି, କେତେ ବଢ଼ିଆ ଗୋଲ ଗୋଲ ଆଉ ବହୁତ ସୁନ୍ଦର, ବହୁତ କ୍ରିସ୍ପି ହେଇଛି ଏ ବରା। ମୁଁ ଆପଣଙ୍କୁ ଗୋଟେ ବରା ଦେଖେଇ ବି ନେଉଛି, ଏଇଟା କେତେ କ୍ରଞ୍ଚି ହେଇଛି। ଉପର ତ କ୍ରଞ୍ଚି ହେଇଛି, ଭିତର କେମିତି ହେଇଛି ଚାଲନ୍ତୁ ଦେଖିବା। ଭିତର ବହୁତ ସଫ୍ଟ, ଉପର କଞ୍ଚି, ଭିତର ବହୁତ ସଫ୍ଟ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବରାଟି ହେଇଛି। ଏ ଭିତରେ ଯେଉଁ ହୋଲ୍ ଆପଣଙ୍କୁ ଦେଖାଯାଉଛି, ସେଇଥିରୁ ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରଞ୍ଚି ଆଉ କେତେ ଭିତର କେତେ ସଫ୍ଟ ହେଇଛି। ଏବେ ଆମେ ପ୍ରସ୍ତୁତ କରିବାକୁ ଯାଉଛେ ତେନ୍ତୁଳି ଝୋଲ, ଯେଉଁଟାକି ଚାଉଳ ବରା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ହେଲେ ତେନ୍ତୁଳି ଝୋଲ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ କିଛି ତେନ୍ତୁଳିକୁ ଘଣ୍ଟାଟେ ଆଗରୁ ଗରମ ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ତେନ୍ତୁଳିଟି ଭଲ ଭାବରେ ବତୁରେଇ ଯାଇଛି। ମୁଁ 2 କଲା ରସୁଣ, ଅଳ୍ପ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଟିକେ ଦରଦରା କରିକି ଛେଚି ନେଇଛି। ବେଶୀ ପେଷ୍ଟ କରିକି ଛେଚିବେନି। ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ଦରକାର। ଏଇଟା ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଅଳ୍ପ ଟିକେ ପଞ୍ଚ ଫୁଟଣ ଦରକାର। ଅଳ୍ପ ଟିକେ ଚିନି ଦରକାର। ସ୍ୱାଦ ଅନୁସାରେ ଲୁଣ ଦରକାର। ଅଳ୍ପ ଟିକିଏ ତେଲ ଦରକାର। ଅଳ୍ପ ଟିକିଏ ହେଙ୍ଗୁ ଦରକାର। ଏଇଟା ଅପସନାଲ୍, ଆପଣ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଭେସୁଙ୍ଗା ପତ୍ର ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ତେନ୍ତୁଳି ଝୋଲ। ମୁଁ ତେନ୍ତୁଳିକୁ କ'ଣ କରିଥିଲି, ଗରମ ପାଣିରେ ଘଣ୍ଟାଟା ଆଗରୁ ଭଲ ଭାବରେ ବତୁରେଇ ଦେଇଥିଲି। ସେଇଟା ଭଲ ଭାବରେ ବତୁରେଇ ହେଇଛି। ହାତ ସାହାଯ୍ୟରେ ସେ ଲାଗି ଭଲ ଭାବରେ ଏମିତି ଚକଟି ନେଉଛି। ଏଇ ତେନ୍ତୁଳିରୁ ଏବେ ଆମେ ମଣ୍ଡ ବାହାର କରିବା। ସେ ଲାଗି ମୁଁ ଗୋଟେ ବାଉଲଟେ ନେଇଗଲି, ତା ଉପରେ ଷ୍ଟ୍ରେନରଟେ ରଖିଦେଇଛି। ସେଇଥିରେ ଯେଉଁ ତେନ୍ତୁଳିକୁ ଚକଟିକି ରଖିଥିଲି, ସେଇ ତେନ୍ତୁଳିକି ପକେଇକି ଭଲ ଭାବରେ ଚକଟିକି ତାଥିରୁ ତେନ୍ତୁଳି ମଣ୍ଡ ବାହାର କରିନେବା। ସେଇଥିରେ ଆଉ ଟିକେ ପାଣି ପକାଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ସେତିକି ଅନୁସାରେ ପାଣି ପକାଇକି କରିବେ। ଯଦି ବେଶୀ ପାଣିଆ ଦରକାର, ଆପଣ ଅଧିକ ଟିକେ ପାଣି ପକାଇକି ଚକଟି ପାରିବେ, ନହେଲେ ଆ ପରେ ବି ପାଣି ପକାଇ ପାରିବେ। ଦେଖନ୍ତୁ, ଭଲକରି ମୁଁ ତେନ୍ତୁଳି ମଣ୍ଡ ବାହାର କରିନେଲି। ମୁଁ ଏତିକି ଥିକନେସ୍ ରଖିଛି। ଆପଣଙ୍କୁ ଯଦି ଅଧିକ ପାଣିଆ ଦରକାର କି ମୋଟା ଦରକାର, ସେଇ ଅନୁସାରେ ମ୍ୟାନେଜ୍ କରିବେ। ସେଇଥିରେ ଯେଉଁ ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ସେଇଟାକୁ ପକାଇଦେବା। ଏଇଟା ଟିକେ ଦରଦରା ଛେଚା ରଖିବେ, ବେଶୀ ମାନେ ପେଷ୍ଟ କରିବେନି। ଗୋଟେ ଚାମଚରୁ ଦେଢ଼ ଚାମଚ ଚିନି ପକାଇ ନେବା। ଆପଣଙ୍କୁ ଯେତିକି ଖଟା ଦରକାର, ସେଇ ଅନୁସାରେ ଚିନି ପକାଇବେ। ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଖାଲି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଅଳ୍ପ ଟିକେ ଲୁଣ ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ମ୍ୟାନେଜ୍ କରିକି ପକାଇବେ। ସବୁ ଯାକକୁ ଭଲ ଭାବରେ ମିଶାଇ ନେବା। ଏଇ ତେନ୍ତୁଳି ଝୋଳର ଟେଷ୍ଟକୁ ବଢ଼ାଇବା ପାଇଁ ଆମେ କ'ଣ କରିବା? ଗୋଟେ ଛୁଙ୍କଟେ କରିବା। ସେ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଅଳ୍ପ ଟିକେ ହାଫ୍ ଚାମଚ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ହାଫ୍ ଚାମଚରୁ ବି କମ୍ ଆମେ ପଞ୍ଚଫୁଟଣ ପକାଇ ନେବା ଆଉ ସେଇଥିରେ ଭେସୁଙ୍ଗା ପତ୍ର ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ସେଇଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇକି ମିଶାଇ ନେବା। ଦେଖନ୍ତୁ, ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏଇ ଛୁଙ୍କକୁ ଆମେ ଏବେ ସେ ତେନ୍ତୁଳି ମଣ୍ଡାରେ ମିଶାଇ ନେବା। ମୁଁ ଆପଣଙ୍କୁ ସାମଗ୍ରୀରେ ଦେଖାଇ ପାରିନଥିଲି। ମୁଁ କିଛି ଏଇଥିରେ ପୁଦିନା ପତ୍ର ପକାଇ ନେଉଛି। ପୁଦିନା ପତ୍ରକୁ ପୁରା ଚୁନ ଚୁନ କରିକି କାଟି ନେଇଛି। ତା ଦ୍ୱାରା ବି ଟେଷ୍ଟ ବହୁତ ଭଲ ଆସିବ। ସେ ପୁଦିନା ପତ୍ରକୁ ପକାଇ ନେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତେନ୍ତୁଳି ଝୋଳ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚାଉଳ ବରା ଆଉ ତେନ୍ତୁଳି ଝୋଳ। ଦେଖନ୍ତୁ, ଚାଉଳ ବରା କେତେ ବଢ଼ିଆ ଦେଖାହେଉଛି, ଗୋଲ ଗୋଲ, କ୍ରିସ୍ପି କ୍ରିସ୍ପି, ଭିତର ନରମ, ଉପର କ୍ରିସ୍ପି। ବହୁତ ବଢ଼ିଆ ହେଇଛି ଚାଉଳ ବରା। ଆମର ତେନ୍ତୁଳି ଝୋଲ ବି ରେଡ଼ି ହେଇଯାଇଛି। ଆପଣ ଚାଉଳ ବରାକୁ ନେଇକି ଏମିତି ତେନ୍ତୁଳି ଝୋଳରେ ଡିପ୍ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଥରେ ଏଇ ସୁପର ଟେଷ୍ଟି ଚାଉଳ ବରାକୁ ତେନ୍ତୁଳି ଝୋଳ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ସବୁ ଭଲ ଲାଗୁଛି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଗୋଟେ ଲାଇକ୍ ତ ସିଓର କରନ୍ତୁ। ଫ୍ରେଣ୍ଡସ୍, ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।